ଦର୍ଶକ ବନ୍ଧୁ, ଓଢଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ମାନସୀର ପ୍ଲାନ୍ କିଛି ବି କାମ କରିବନି। ଜ୍ୟୋତି ତାକୁ ତା ପ୍ଲାନରେ ସଫଳ ହବାକୁ ଦେବେନି। ଜ୍ୟୋତି ସେ ମାନସୀକୁ ଚାପୁଡା ମାରିବା ପରେ ମାନସୀ ବହୁତ ରାଗିଯିବ। ଜୀବନ ଜ୍ୟୋତିଙ୍କ ଉପରେ ମାନସୀ ରାଗିବା ପରେ ମାନସୀ ଗୋଟେ ଛୁରୀ ନେଇକି ଜୀବନ ଆଉ ଜ୍ୟୋତିଙ୍କୁ ମାରିବା ପାଇଁ ଯାଉଥିବ ଆଉ କହୁଥିବ, "ଆଜି ତ ମୁଁ ସେ ଜୀବନ ଆଉ ଜ୍ୟୋତିଙ୍କୁ ଜମା ବି ଛାଡିବିନି।" ଏମିତି କହିକି ଗୋଟେ ଛୁରୀ ନେଇକି ତାଙ୍କୁ ମାରିବା ପାଇଁ ଯାଉଥିବ। ଆଉ ଠିକ ସେଇ ଟାଇମରେ ଅଂଶୁକ ମା ଦେଖିଦେବେ ମାନସୀ ହାତରେ ଛୁରୀ ଅଛି ଆଉ ସେ ଜୀବନକୁ ମାରିବା କଥା କହି କହି ଯାଉଛି। ଆଉ ତାପରେ ଅଂଶୁକ ମା ଆସି ମାନସୀକୁ ଧରି ପକେଇବେ ଆଉ ଖାଲି କହିବେ, "ଜୀବନ, ଜୀବନ," ଏମିତି ଖାଲି ହଉଥିବେ। ଆଉ ଠିକ ସେଇ ଟାଇମରେ ଜୀବନଙ୍କ ମା ଆସିବେ ଆଉ ମାନସୀକୁ କହିବେ, "ଇଏ କାହିଁକି ଜୀବନ ଜୀବନ ହଉଛନ୍ତି? ଜୀବନ ଠିକ ଅଛି ତ?" ତାପରେ ମାନସୀ କହିବ, "ହଁ, ଜୀବନ ବାବୁ ତ ତାଙ୍କ ରୁମରେ ଶୋଇଛନ୍ତି। ଇଏ ତାଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।" ତାପରେ ମାନସୀ ଆସିକି ଅଂଶକୁ କହିବ, "ଜୀବନ ବାବୁ ଆଉ ଜ୍ୟୋତି ଏକାଠି ହୋଇଗଲେ। ତେମେ ଗୋଟେ କାମ କର, ତେମେ ତମ ଜିନିଷ ପତ୍ର ଧର ଆଉ ବାହାରକୁ ଚାଲିଯାଅ।" ମାନସୀ ଅଂଶକୁ ଏମିତି କହିଲେ ଅଂଶ ଗୋଟେ ନୂଆ ପ୍ଲାନ ବିଷୟରେ ଭାବିବାକୁ ଲାଗିବେ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଏ ଅଂଶ ଆଉ ମାନସୀକୁ ଘରୁ ବାହାର କରିଦେଲେ ଠିକ ହବ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖି ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଲାଗୁଛି ଜୀବନ ଆଉ ଜ୍ୟୋତି ଏକାଠି ହୋଇକି ଠିକ କରିଛନ୍ତି, ତାହେଲେ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।